କୁହାଯାଏ ଆମର ପ୍ରତ୍ୟେକ ଦିନଚର୍ଯ୍ୟା ଆରମ୍ଭ ଓ ଶେଷ ହୁଏ ଏମିତି କିଛି ଦୁର୍ଗମ ସ୍ଥାନ ଦ୍ୱାରା। ଇତିହାସରେ ଏମିତି ଅନେକ ଦୁର୍ଗମ ସ୍ଥାନର ଚିତ୍ର ଆମେ ଦେଖି ଆସୁଛୁ, କେଉଁଠି ରାସ୍ତାଘାଟର ସମସ୍ୟା ରହିଛି, କେଉଁଠି ପାନୀୟ ଜଳର ସମସ୍ୟା ରହିଛି, ତ ଆଉ କେଉଁଠି ବିଦ୍ୟୁତ ପହଞ୍ଚିପାରିନି। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁ ପଞ୍ଚାୟତର ଡିକିଲି ନାମକ ଗୋଟେ ଗ୍ରାମକୁ ଆସୁଛୁ, ଯେଉଁଠି ସ୍ୱାଧୀନତାକୁ ଅନେକ ବର୍ଷ ବିତିଥିବା ପରେ ମଧ୍ୟ ପାନୀୟ ଜଳ ପହଞ୍ଚିପାରିନି, ଏମିତିକି ମୌଳିକ ସମସ୍ୟା ହିସାବରେ ବିଦ୍ୟୁତ ମଧ୍ୟ ପହଞ୍ଚିପାରିନି। ରାଜ୍ୟର ଅପହଞ୍ଚ ମାନଚିତ୍ରରେ ଡିକିଲି, ଡିବିରି ଆଲୁଅରେ କଟୁଛି ଡିକିଲି ଗାଁ ଲୋକଙ୍କ ରାତି। ସରକାରୀ ସୁବିଧା ଏଠି ସାତ ସପନ। ଗଜପତି ସୀମାନ୍ତ ପାହାଡ଼ର ଡିକିଲି ଗାଁ, ଗାଁ ତ ନୁହେଁ ସମସ୍ୟାର ଗନ୍ତାଘର। ଏଠି ଅପହଞ୍ଚ ସରକାରଙ୍କ ସବୁ ଯୋଜନା, ଦିନ ଏଠି ଜେଣତେଣ ହୋଇ କଟୁଥିବା ବେଳେ ରାତିର ଚିତ୍ର ଏଠି ଦୁଃଖଦାୟକ। ସଞ୍ଜ ନଇଁଲେ ପୁରା ଅନ୍ଧାରରେ ବୁଡ଼ିଯାଏ ଡିକିଲି, ଆବଶ୍ୟକ ନହେଲେ ଲୋକେ ବାହାରକୁ ବାହାରନ୍ତିନି, କାରଣ ହେଉଛି ଭୟ, ରାତିର ଭୟ, କାଳେ ହିଂସ୍ର ଜନ୍ତୁ ହାବୁଡ଼ରେ ପଡ଼ିଯିବେ। ହେଲେ ଘର ଭିତରର ଦୁଃଖ ତାଠୁ ବଳି, ଚାଳ ଛପରର ଘରେ ଅନ୍ଧାର ହଟାଇବାର ମାଧ୍ୟମ ଏଠି ଡିବିରି, ସେ ବି କିରୋସିନ ଅଭାବରୁ ବନ୍ଦ ପଡ଼ିଛି। ମହମବତୀର ଆଲୁଅରେ ରାତି କାଟନ୍ତି ଡିକିଲିବାସୀ। ଆମେ ଗାଁରେ କରେଣ୍ଟ ନାହିଁ, ଜାଳି ଖାଟ ଜାଳିକିରି ଏମିତି ପିଲା ପାଣି ନେଇକିରି ଏମିତି ବାଘ ବାଲୁ ଭଲ ମନ୍ଦ ଏମିତି ଡରି ବରି ଏମିତି କାତି ଖଣ୍ଡା ଧରିକି ଯାଇକିରି ଆମେ ଏମିତି ଅବସ୍ଥାରେ ଆମେ ବଞ୍ଚୁଛୁ। ଗାଁ ତ ଦେଖୁଛୁ ହାତୀ ପୋଇ ହେଉଛି, ବାଘ ପୋଇ ହେଉଛି, ବାଲୁ ପୋଇ ହେଉଛି, ଗାଁରେ ଏମିତି ଅବସ୍ଥାରେ ବଞ୍ଚୁଛୁ। ଜଙ୍ଗଲ ପୋଇଗଲାନି ଗାଁରେ, ହଁ ଆଲୁ ନାହିଁ, ଚାରିଖାନି ବଣ ପୋଇଗଲାନି। ଏବେ ଆମର ଗାଁକୁ କିଛି ଉନ୍ନତି ନାହିଁ, ସରକାର ଆସୁଛନ୍ତି ଦେଖିକି ଯାଉଛନ୍ତି, କେଉଁ ଡାଲି କିଛି ହେଉନି, କେଉଁ ସରକାର ବି ଆଉନି। ଯାହା ଦିନ ମଧ୍ୟରେ କାଟ ଯା ପିଲା ପାଣି ଧରିକି ଆଣିଥାଉଛୁ, ସେଇଟା ଆଜ୍ଞା ରାତି ପାଇଲା ବେଳେ ଜଳେ ଜଳେ ସରିଯାଉଛି, ଆଉ ଥର ରାତି ପାଇଲା ଧାଉଁଛୁ ଆଜ୍ଞା, ଆଉ ଥର ଆଣୁଛୁ, ଏ ଦୁଃଖରେ ଆମେ ଚଳୁଛୁ। ପାଣି ଗଲ ଅଭାବ ଦେଖ, ନଦୀକୁ ପାଉଚ କରିବ ବୋଲି ଆଜ୍ଞା କେତେ ପଇସା ଖାଇଦେଲେ ସରପଞ୍ଚ, ସେ ପାଉଚ କରିହେବ ନାହିଁ କି କିଛି ନାହିଁ, ସେମିତି ପଡ଼ିଛି ଅବସ୍ଥା କି କହିଲା ଗାଡ଼ି ଭଳିଆ ଟେମ୍ପୁ ଭଳିଆ ଆଜ୍ଞା ଆମକୁ ଲାଗୁଛି ହଜାର ହଜାର, ଏଠୁ ଗଲେ ଯିବା ଆସିବା ହଜାର ଟଙ୍କା ଲାଗିଯାଉଛି, ଆଉ କୁଆଡ଼ୁ ଆଣିବା ଆଜ୍ଞା, ଏ ତୋଟ ତାଟ ଏମିତି କୋଲି ବୋତି କରିକି ସେ ପଇସା ଜମା କରିକି ପତ୍ର ଡାଳ କରିକି ଆଜ୍ଞା ରଖିଥାଉଛୁ, ଟେମ୍ପୁ ଭଳିଆ ଆଜ୍ଞା ଦେଇ ବିକୁଛୁ। ଦିଗପହଣ୍ଡିଠାରୁ ପ୍ରାୟ ଗୋଟିଏ କିଲୋମିଟର ଦୂରରେ ଡିକିଲି ଗାଁ, ଜଙ୍ଗଲ ଆଉ ପାହାଡ଼ି ରାସ୍ତା ଦେଇ ଆମ ଟିମ୍ ପହଞ୍ଚିଥିଲା ଡିକିଲିରେ ଗ୍ରାଉଣ୍ଡ ରିପୋର୍ଟ ସଂଗ୍ରହରେ, ଆଉ ଯାହା ଦେଖିଲା ତାକୁ ବିଶ୍ୱାସ କରିହେଉନି। ରାଜ୍ୟ ସରକାର ପ୍ରତ୍ୟେକ ଗାଁକୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ପହଞ୍ଚାଇବା ନାଁରେ ବାହାଦୁରୀ ମାରୁଥିବା ବେଳେ ଡିକିଲି ଗାଁକୁ ଆଜି ପର୍ଯ୍ୟନ୍ତ ପହଞ୍ଚିପାରିନି ବିଦ୍ୟୁତ ସେବା। ଗାଁକୁ ସରକାର ବିଦ୍ୟୁତ ପହଞ୍ଚାଇବାରେ ବିଫଳ ହୋଇଥିବା ବେଳେ ପ୍ରତ୍ୟେକ ଘରକୁ କେବଳ ଗୋଟିଏ ଲେଖାଏଁ ସୌରଚାଳିତ ପ୍ଲେଟ୍ ଦେଇ ସରକାର ନିଜର କାମ ସାରିଦେଇଛନ୍ତି। ଯେଉଁ ସୌରଚାଳିତ ବ୍ୟାଟେରୀ ଘଣ୍ଟାଏ ଚାଲିବା ପରେ ଗାଁ ପୁରା ଅନ୍ଧାରରେ। ଆମ ଗାଁର ପିଲାମାନଙ୍କର ପଢ଼ାପଢ଼ି ଟିକେ ଅସୁବିଧା ହେଉଛି, କରେଣ୍ଟ ଫରେଣ୍ଟ କିଛି ନାହିଁ, ଭାଗ ଭାଲି ସବୁ ଜନ୍ତୁପତ୍ର ଟିକେ ଆଗ୍ରହ କରୁଛନ୍ତି, ଆଜି ଲାଇଟ୍ ନାହିଁ ଆଜି ଆଜି ପର୍ଯ୍ୟନ୍ତ। ଖାଲି ଏତିକି ନୁହେଁ, ସୀମାନ୍ତ ପାହାଡ଼ ଉପରେ ଥିବା ଏହି ଗାଁରେ ଅନ୍ୟ ମୌଳିକ ସୁବିଧା ମଧ୍ୟ ଅପହଞ୍ଚ। ଗାଁରେ ବସୁଧା ବିଫଳ, ନଳକୂପ ଅଛି ମାତ୍ର ଆସୁନି ପାଣି, ସେଭଳି ପକ୍କା ଆବାସରୁ ବଞ୍ଚିତ ଡିକିଲିବାସୀ। କରେଣ୍ଟ ଥିଲେ ସିନା କୌଣସି ସୁବିଧା ହେଇଥାନ୍ତା, ଏବେ ଅନ୍ଧାର ରାତିରେ ବହୁତ ଅସୁବିଧା, ଛଡ଼ିବାର ବହୁତ ଅସୁବିଧା ହେଉଛି, ହଁ ବହୁତ ଜନ୍ତୁଜନ୍ତୁ ଆସୁଛନ୍ତି, ଆସିଲେ କ'ଣ କରିବୁ, ଆମେ ତ ଏଇଠି କିଛି କରେଣ୍ଟ ନାହିଁ କିଛି ନାହିଁ, ନିଆଁ ଜାଳିକି ଆ କୁଆଡ଼େ ହରି ହାର କରି ରଡ଼ି ବୁବାଡ଼ି କରୁଛୁ ଆଉ। ହଁ ସରକାର ଜଣେଇଥିଲୁ ଏବେ କେତେ ତିନି ଚାରି ଥର କେତେ ଥର ହେଲାନି ଜଣେଇଛୁ ଆମେ, ହଁ ସରକାର କହୁଛନ୍ତି ହଁ ହେଇଯିବ ପଳେଇ ଆସିବ ଏ କରିଦେବା କା କହୁଛନ୍ତି। ବର୍ଷ ବର୍ଷର ଅବହେଳିତ ଡିକିଲି ଅପହଞ୍ଚ ମାନଚିତ୍ରରେ ଏବେ ବି ଡିକିଲି ଗାଁ, ବାରମ୍ବାର ଦାବି ପରେ ବି ମିଳୁନି ସରକାରୀ ସହାୟତା। ରାତିର ଅନ୍ଧକାର କଟାଇବା ପାଇଁ ଥିବା ସୋଲାର ଏବେ ଅକାମୀ, ମିଳିବ କି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ବଦଳରେ ଅଧିକାର। ରାତି ହେଲେ ଏଠି ବଢ଼େ କୋକୁଆ ଭୟ, ସାମାନ୍ୟ ରାତି ହେଲେ ହାତୀର ଗର୍ଜନ ସହିତ ଚିତା ବାଘ ଭଳି ବାଘ ମଧ୍ୟ ଲୋକଙ୍କୁ ବା ବିଭିନ୍ନ ଜନ୍ତୁଜନ୍ତାକୁ ଆକ୍ରମଣ କରିଥିବାର ସେମାନେ ଦାବି କରୁଛନ୍ତି। ତେବେ ଏ ସମ୍ପର୍କରେ ସରକାରଙ୍କ ପାଖରେ ବାରମ୍ବାର ଖବର ଥିବା ସତ୍ତ୍ୱେ ମଧ୍ୟ ସ୍ୱାଧୀନତାକୁ ଅନେକ ବର୍ଷ ବିତିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମକୁ
ବିଦ୍ୟୁତ ପହଞ୍ଚି ପାରିନି। ଏ ସମ୍ପର୍କରେ ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ତେବେ ଆଗକୁ ମଧ୍ୟ ସାଧାରଣ ନିର୍ବାଚନ ଆସୁଥିବା ବେଳେ ସରକାର ଏଥିପ୍ରତି କେତେ ଦୃଷ୍ଟି ଦେଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବା ପାଇଁ ବାକି ରହିଲା। ଗଞ୍ଜାମ ଦିଗପହଣ୍ଟରୁ ପପୁରଣା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।